ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁଜିରେ ଭଲ ରେସିପିଟେ ହେଇଥିଲା। ମୁଁ କରିଥିଲି ସୁଜି, ତା ଦେହରେ ଚିନି, ଲୁଣ ଟିକେ, ଲୁଣ ଅଳ୍ପ ଟିକେ, କ୍ଷୀର ପକେଇକି ଗୋଳେଇଛି। ଦେଖନ୍ତୁ, ମୋ ପୁଅ ଗୋଳଉଛି, କେତେ ଖୁସି ତାର। ସେ ଗୋଳଉଛି, ବହୁତ ଖୁସିରେ ସେ ଗୋଳଉଛି। ଇନୋଟାକୁ ଧରିକି ବସିଛି, ଗୋଳଉଛି। ସେ ଗୋଳିବ ବୋଲି ସନ୍ଧ୍ୟାବେଳେ ମୋତେ ରଖେଇ ଦେଉନି। ମୁଁ ଗୋଳେଇମି ମାମା, ମୁଁ ଗୋଳେଇମି। ତାପରେ ଏପଟେ ମୁଁ କଢ଼େଇରେ ନଡ଼ିଆ, ଗୁଡ଼ ଦେଇ ଗୋଟେ ପୁରଟେ ତିଆରି କଲି। ନଡ଼ିଆ କୁରିକି ଆଗୁଆ ରଖିଦେଇଥିଲି। ନଡ଼ିଆ ଗୁଡ଼ ହେଇଗଲା ପରେ, ବ୍ରାଉନ୍ କଲର୍ ହେଇଗଲା। ହେଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଏଠି ଯେଉଁ ଘୋଡ଼େଇ ରଖାଯାଇଥିଲା, କ୍ଷୀର ସୁଜି ସବୁ ଗୋଳେଇକି ରଖିଥିଲି, ଦେଖିଲେ ହେଇଯାଇଛି। ସେ 10-15 ମିନିଟ୍ ଘୋଡ଼େଇବା ପାଇଁ ପଡ଼ିବ। ଘୋଡ଼େଇକି ସେ ଫୁଲି ଯାଇଛି। ତା ଦେହରେ ଟିକେ କଟା ଖଣ୍ଡ ଖଣ୍ଡ ନଡ଼ିଆ, ବାଦାମ ପକାଇଦେଲି। ତାପରେ ଇନୋ ଟିକେ ପକାଇଲି। ଇନୋ ନ ପକାଇଲେ ଖାଇବା ସୋଡ଼ା କି ବେକିଂ ପାଉଡ଼ର ପକାଇଲେ ବି ହେବ। ଇନୋ ପକାଇ ଦେଇକି ଗୋଳେଇ ଦେଲୁ। ମୋ ପୁଅ ଗୋଳଉଛି, ସେ ସବୁବେଳେ କହିବ ମୁଁ ଗୋଳେଇମି। ତାପରେ ଗୋଟେ ବାଉଲରେ କି ତେଲ କି ଘିଅ ଲଗାଇଦେବେ। ଲଗାଇକି ଅଳ୍ପ ତା'ର ଯେଉଁ ଆଣ ଗୁଡ଼ାକ ପକାଇବେ। ତାପରେ ଅଳ୍ପ ଗୋଟେ ଲେୟାର୍ ତଳେ ଦେବେ, ଆଉ ଲେୟାର୍ ଉପରେ ହେଉଛି ଯେଉଁ ପୁରଟା ଦେବେ। ତାପରେ ଫେର ଗୋଟେ ଲେୟାର୍ ଦେଇଦେବେ। ତାପରେ ବାଦାମ, ନଡ଼ିଆ କିଛି ରଖିଥିବେ। ତାପରେ ସେ ପୁର ଯେଉଁ ରଖିଥିବେ, ପୁର ଦେଇଦେବେ। ଏଇଟା ସୁଜି ବମ୍ଫା ପିଠା। ତାପରେ କଢ଼େଇରେ ପାଣି ବସେଇକି ଗରମ ହେଇଗଲେ ଷ୍ଟାଣ୍ଡଟା ବସେଇ ଦେଇଥିନି। ଦେଖନ୍ତୁ, ବସେଇଦେଲି। ଏବେ ଘୋଡ଼ଣୀ ଦେଇ ଘୋଡ଼େଇ ଦେଲି। 10-15 ମିନିଟ୍, 10-15 ମିନିଟ୍ରେ ହେଇଯିବ ସେ। ବାମ୍ଫରେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ତାପରେ ଛୁରୀ ମାରିକି ଦେଖିଲି, ହେଇଯାଇଛି। ହେଇ ପୁରା ଓକେ, ରେଡ଼ି ହେଇଯାଇଛି ଆମ ପିଠାଟି। ଗୋଟେ ଭଲ ଗୋଟେ ମାନେ ସ୍ୱାଦିଷ୍ଟ ମିଠା ମିଠା ଖାଇବା ପାଇଁ ହେଇଯାଇଛି। ଦେଖନ୍ତୁ କେମିତିଆ ସୁନ୍ଦର ପୁରା ହେଇଛି, ପୁରା ନରମ ତୁଲତୁଲିଆ। ଏଇ ଉପରଟା ତାପରେ ଦେଖିଲେ, ଛୁରୀରେ କାଟିକି ଖାଲି ଖାଇବେ ଆଉ। ବହୁତ ସୁନ୍ଦର ହେଇଛି। ଏମିତି ଆପଣଙ୍କ ଘରେ କରିବେ, କେମିତି ଲାଗିଲା ଜଣେ